ପାହାଡ଼ର ଡାକ ମଙ୍ଗୁଳୁ ଚରଣ ବିଶ୍ୱାଳ ସଂକ୍ଷିପ୍ତ ପରିଚୟ ବିର୍ସା ମୁଣ୍ଡା ବାପା ସୁଗନ୍ଧା ମୁଣ୍ଡା ମା କରମୀ ଜନ୍ମ 1875 ମସିହା ଗୁରୁବାରରେ ଜନ୍ମ ବୋଲି ନାମ ବିର୍ସା। ବିର୍ସାଙ୍କ ଡାକରେ ସାରା ମୁଣ୍ଡା ଜାତି ଇଂରେଜ ବିରୁଦ୍ଧରେ ଚେଇଁ ଉଠିଥିଲେ। ଶେଷରେ ମାଝିଆ ମାରିଆ ନାମକ ଜଣେ ମୁଣ୍ଡା ଜାତିର ଲୋକ ଅର୍ଥ ଓ ଜମି ଲୋଭରେ ବିର୍ସାଙ୍କୁ ଧରାଇ ଦେଇଥିଲେ। ରାଞ୍ଚି ଜେଲରେ ବିର୍ସା ବନ୍ଦୀ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଜୁନ୍ 9 ତାରିଖ 1900 ମସିହାରେ ଅନେକ କହନ୍ତି ବିର୍ସାଙ୍କ ସହପାଠୀ ଥିବା ଜଣେ ଡାକ୍ତର ବିର୍ସାଙ୍କୁ ବିଷ ଇଞ୍ଜେକ୍ସନ ଦେଇଥିଲେ। ଫଳରେ ବିର୍ସାଙ୍କ ମୃତ୍ୟୁ ହୋଇଥିଲା। ପ୍ରଥମ ଦୃଶ୍ୟ। ମା ବା କହୁଥିଲା ମୁଁ କୁଆଡେ ବଡ଼ ହେବିଣି। ବର୍ଷ ହୋଇଗଲେ ସବୁ ମୁଣ୍ଡା ପିଲା ବଡ଼ ହୋଇଯାନ୍ତି ରେ। ସଂସାର ଛାଡ଼େ ସଂସାରଟା କେମିତି ଗো? ସଦର ପଣତ ପଡ଼ିରେ ପୁଅ ପାଖେ ଥିଲେ ଆଉ ପାଖେ ଚିରିଯାଏ। ଆମ ଗାଁରୁ କଣ ଏମାନେ ଆମକୁ ଚଢ଼ିଦେଲେ ମା? ଖାଲି ହାତୁ ଗାଁ ଗୋରାମାନେ ଛଡ଼େଇ ନେଲେ ଆମଠୁ ଆମ ଗାଁ ମାଟି। ତୁ ଜନ୍ମ ହୋଇନଥିଲୁ। ତୋ ବଡ଼ ଭାଇ ଗୋମାତା ତୋ ଭଳି ହୋଇଥିଲା। ତୋ ଭଉଣୀ ଦାସନୀ ଓ ଚମ୍ପା ବୁଟୁ ବୁଟୁ ହୋଇ ଚାଲୁଥିଲେ। ଆମେ ବାମ୍ବା ପଳେଇ ଆସିଲୁ। ଏଇଠି ତ ଜନ୍ମ। ଗୁରୁବାରରେ ଜନ୍ମ ହୋଇଥିଲୁ ବୋଲି କେତେଟା ବିର୍ସା। ଆମ ଜନ୍ମ ମାଟି ଓ ଗୋର ହାତରୁ ମୁଁ ମୁକୁଳେଇବି ମା। କଣ କହୁଛୁ? ସତରେ ତୁ ପାରିଗୁରେ ଧନ। ଖାଣ୍ଟି ଛଡ଼ା ତୁ ବି ଖାଣ୍ଟି ଆମ ମାଟିରେ। ଦ୍ୱିତୀୟ ଦୃଶ୍ୟ। ଗାଁର ଏକ ମିଶନାରୀ ଅନୁଷ୍ଠାନ। ବିର୍ସା ପାଠ ପଢ଼ୁଥାଏ ସେଇଠି। ଅମୂଲ୍ୟ ଆବ୍ରାହମ ଏକ ଅନାଥ ପିଲା। ବିର୍ସାର ସହପାଠୀ। ଏ ଅନ୍ୟାୟ ମୁଁ ସହିପାରିବିନି ଭାଇ। ସବୁ ସହିବାକୁ ହେବ। ଆମେ କଣ ମଣିଷ ନୁହଁ? ଆମ ବେକରେ ଜୁଆଳି ଦେଇ ଗୋରାମାନେ ହଳ। ତୃତୀୟ ଦୃଶ୍ୟ। ଜାଣ ଡଙ୍କା ବୀର ସହିତ ହେବାକୁ କଣ କରିବାକୁ ହୁଏ? ନୂଆ ଜନ୍ମ ନେବାକୁ ହୁଏ। ଅନ୍ଧବିଶ୍ୱାସ ଛାଡ଼ିବାକୁ ହୁଏ। ଡମ୍ଭାରୀ ପାହାଡ଼ର ତଳର ସଭାରେ କଣ କହିଥିଲେ ମନେ ଅଛି ନା? ଭଗବାନ ବେଶ ମନେ ଅଛି। ତୁମେ କହିଥିଲ ଗଛ କାଟ ନାହିଁ। ଆମ୍ବ ପଣସ କଦଳୀ ଏସବୁ ଗଛକୁ ଲଗାଅ। ଫୁଲ ଫଳ ବିକ ଆଉ ନିଜ ହକ୍ ପାଇଁ ଭଲ ବାଟରେ ଲଢ଼। ହଁ ଏ ସବୁ ଶାନ୍ତିର ବାଟ ଭଲ ବାଟ। ଆମେ ଠିକ ବାଟରେ ଯାଉଛେ। ଗୋରାମାନେ ଯଦି ଅବାଟରେ ଯାଆନ୍ତି ଲଢ଼େ। ଆମର ତୀର ତଲବାର କଥା କହିବ। ମନେ ରଖ ଡଙ୍କା ଆମର ବୀର ସାହିତ୍ୟ ମାନେ ଧୋତି ପିନ୍ଧିବେ। କପାଳରେ ଚନ୍ଦନ ଚିତା ଦେବେ। ପଇତା ପକାଇବେ। ଆମର ଫୌଜ 3 ଭାଗ ହବ। ନା ବାଳକ ପିଲାଏ ହେବେ ନାନକ। ସା ବାଳକ ମାନେ ହେବେ ପ୍ରଚାରକ। ବୟସ୍କ ମାନେ ହେବେ ପୁରାଣକ। ଇଏ ମହାନ ଦେଶରେ ସାନ ବଡ଼ ରହିବେନି। ସବୁରେ ସମସ୍ତଙ୍କର ସମାନ ଅଧିକାର ହବ। ସେସବୁରେ କଣ୍ଟା ଥାଏ ପୁଅ। ସେ କଣ୍ଟା ବାହାର କରିଦେବୁ ଧାନି ବାବା। ଆ କହିଲେ ନୂଆ ଯୁଗ ଆସେ ନା ତାକୁ ଭିଡ଼ି ଆଣିବାକୁ ହୁଏ। ଘାଟି ଇଂରେଜମାନେ ଦଖଲ କରିଛନ୍ତି ଧାନି ବାବା। ଆମ ବୀର ସାହିତ୍ୟ ମାନେ କରୁଥିଲେ କଣ? ଗଛ ଉପରେ ଚଢ଼ି ଗୋରା ବାହିନୀ ଉପରକୁ ତୀର ଛାଡ଼ିଲେ। ଯାହା ତୀର ବାଜିଲା ସେ ଟଳି ପଡ଼ିଲା। ତୀର ମୁନର କୋଚିଲା ବିଷ ନାଗସାପର ବିଷ ଠାରୁ ବି ଅଧିକର ଭୟଙ୍କରରେ ପୁଅ। ମେଘ ଘୋଟି ହେଲା ପରି ତୀର ଛାଡୁଥାନ୍ତି। ହେଲେ ଆମ ଭଗବାନ ମଝିରେ ମଝିରେ ବିଗାଡ଼ି ଦେଉଥାନ୍ତି। ବିଷ କହୁଛି କଣ? ଗୋରା ପାଲଟନ ଆମ ପିଲାଛୁଆ ବୁଢ଼ାବୁଢ଼ୀ କାହାକୁ ଛାଡୁନାହାନ୍ତି। ମାରି ଶୁଆଇ ଦେଉଛନ୍ତି। ହେଲେ ଆମ ବେଳକୁ ମନା କରି ଦେଉଛନ୍ତି। ମନା କରୁଛି କଣ ପାଇଁ? ଗୀତା ଭଗବାନ କହୁଛନ୍ତି ଇଂରେଜ ଶାସନ ଓ ତାର ନୀତି ବିରୋଧରେ ଆମ ଲଢ଼େଇ ଜାତି ବିରୋଧରେ ନୁହେଁ। ରାଞ୍ଚି ଖୁଣ୍ଟି ଚାଇଁବସାର ଗୋରା ବସତି ଗୁଡିକୁ ନିଆଁ ଲଗେଇ ଦେଇଥାନ୍ତେ ଆମ ବୀର ସାହିତ୍ୟ। ଠିକ ହୋଇଥାନ୍ତା। ବେପାରୀ ଜାତିଟାକୁ ମୂଳପୋଛ ନ କଲେ ଆଉ ରକ୍ଷା ନାହିଁ। ହେଲେ ପାରିଲେ କେଉଁଠି? ଭଗବାନ ହୁକୁମ କଲେ ବୀର ସାହିତ୍ୟ ମାନେ ଘାଟକୁ ଫେରିଯାଅ। ଏ ନିରୀହ ମାନଙ୍କୁ ହତ୍ୟା କରି ଲାଭ କଣ? ଚତୁର୍ଥ
ଦୃଶ୍ୟ ଇଏ କୋଉଠି ଅଛ ରେ? ଧାଇଁ ଆସ, ମୋର ଭଗବାନଙ୍କୁ ଧରି ନେଲେ। ଆରେ ମାଜିତା ମାରିଆ, କଣ ପାଇଲ ରେ? ମୋ ଭଗବାନଙ୍କୁ ଧରେଇ ଦେଲ। 500 ଟଙ୍କା ବଡ଼ ପଡ଼ିଲା ତୋତେ। ଆଉ ପାଟି କରି କଣ ପାଇବୁ ରେ ମା? ଲୁହା ଭିତରେ କାଠ ଖଣ୍ଡେ ପଶିଲେ ପରା ଗଛ ବାଉଁଶ ନାଶ ହୁଏ। ମାଝିଟା ମାରିଆଟା ମୁଣ୍ଡା କି ଆଉ କଣ ରେ? ମୋର ଭଗବାନଙ୍କର କଣ ହବ ଧନୀ ବାବା? ଆଉ କଣ ହବ ରେ ମା? ଫାଶୀ କି ଜେଲ୍। ଲଢ଼େଇର ଦିଟା କଥା ରେ ମା, ହାରିବା କି ଜିତିବା। ଯିଏ ଜିତେ ତା ନା ଲେଖି ରଖି ଇତିହାସ, ଯିଏ ହାରେ ତା ନା ଲେଖାଯାଏ ମଣିଷର ରକତ। ତାର ଭୋକରେ, ତାର ଶୋଷରେ, ତାର ଦୀର୍ଘ ନିଶ୍ୱାସରେ ସୁଖ ମଣିଷକୁ ଭୟାଳୁ ଓ ଦୁର୍ବଳ କରିଦିଏ ରେ ମା। ମୁଣ୍ଡା ଯଦି ତ ସୁଖ ଖୋଜିଲା, ତେବେ ବେଶ କରନ୍ତା ଯେ କଣ? ପଞ୍ଚମ ଦୃଶ୍ୟ ମୁଣ୍ଡିଆ, ତମେ ମତେ ପୋଡ଼ିଦେଲ କି? ମତେ ଚାରିଆଡୁ ଅନ୍ଧାର ଦିଶୁଛି। ବିର୍ସା ଭଗବାନ କି ଜୟ ଜୟ ଧରତୀ ମା କି ଜୟ। ଏ ଲଢ଼େଇର ଶେଷ ନାହିଁ ରେ ମୁଣ୍ଡା ମାନେ। ହାରି ଯାଇଥିବା ଲଢ଼େଇର ଶେଷ ହୁଏ ନା।